ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ମିନି ବ୍ଲଗକୁ। ତ କାହିଁକି ଆଜି ମୋତେ ଦୁଇଟି ଚକୋଲେଟ୍ ଦେଲେ, ତ ମୁଁ ଆପଣମାନଙ୍କୁ କହିବି। ତ ସେଇଠି ପୁରେଇ ଦେଉଛନ୍ତି କିଛି ଚାଉଳ। ତାପରେ ମୁଁ ଏପଟେ ସାଇଡ଼କୁ ପଳେଇ ଆସିଲି ଆଉ କିଛି ଅଲଗା ଜିନିଷ ନେବା ପାଇଁ ଆସିଲେ। ଗୋଟେ ଖୁସି ଲାଗେ କି ଏଇଟା କି ତମ ଇଚ୍ଛାରେ ତମର ଯେଟା ଦରକାର, ତ ସେଇଟା ତମେ ନେଇପାରିବ। କିନ୍ତୁ ଦୋକାନୀମାନଙ୍କୁ ଗୋଟେ ଗୋଟେ ଜିନିଷ କହିଲେ ସେମାନେ କିନ୍ତୁ ଗୋଟେ ଦୋକାନରେ ଗୋଟେ ଗୋଟେ ଜିନିଷ ଦେଇଥାନ୍ତେ। ତ ସେଇଟା ଅପେକ୍ଷା ଏଇଟା ମୋତେ ବହୁତ ବେଟର ଲାଗେ। ସବୁ ଜିନିଷ ମନ ଇଚ୍ଛାରେ ସବୁ ଜିନିଷ ଦେଖିକି ବି ତମେ ନେଇପାରିବ। ତ ତାପରେ ମୁଁ ପଳେଇ ଆସିଥିଲି ଏପଟେ ସାଇଡ଼ରେ କିଛି ବିସ୍କୁଟ ନେବା ପାଇଁ। ବିସ୍କୁଟ ସେକ୍ସନରୁ ଯିବା ପରେ ମୁଁ ତାଙ୍କୁ ପଚାରିଲି, "ତମେ ଆଜି କିଛି ଭୁଲୁନ ତ?" ତାପରେ ସେ କହିଲେ, "ନା, ମୁଁ ଭୁଲି ନାହିଁ, ମୋର ମନେ ଅଛି, ତୁ ଚକୋଲେଟ ନେବୁ।" ତ ସେ ତାପରେ କହିଲେ, "ତୋର ଯୋଉ ଚକୋଲେଟ ଇଚ୍ଛା ତୁ ନେଇଥା।" ଆମର ସେପଟେ ବାଲେଶ୍ୱରରେ ଯେମିତି ଆମେ ରାସ୍ତା ପାର ହେଇଥାଉ ନା ଜଲ୍ଦି ଜଲ୍ଦି, ତ ଏପଟେ ସାଇଡରେ ରାସ୍ତା ପାର ହେବାଟା ବହୁତ ମୁସ୍କିଲ ଥାଏ। ତ ସେ ରାସ୍ତା ମୋତେ ପାର ହେବା ପାଇଁ ବହୁତ ଟାଇମ୍ ଲାଗେ ଆଉ ମୁଁ ଏକଲା ପାର ହେଇପାରେନି। ତ ସେଥିପାଇଁ ସେ ଆଜି କହିଥିଲେ, "ତୁ ଯଦି ଏକଲା ପାର ହେଇକି ପଳେଇ ଆସିଲୁ, ତ ତୋ ଇଚ୍ଛାରେ ତୁ ଯାହା ନେବୁ, ମୁଁ କିଛି କହିବିନି।" ତ ତାପରେ ଆମେ ଏଇଠି ପଳେଇ ଆସିଥିଲେ କିଛି ଆଇସ୍କ୍ରିମ୍ ଖାଇବା ପାଇଁ। ତ ଆଇସ୍କ୍ରିମ୍ ଖାଇକି ଆମେ ପଳେଇ ଆସିଥିଲେ।